ହାଏ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ନୂଆ ଆଉ କିଛିରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥ ଆପଣମାନଙ୍କୁ ଏମିତି ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତେବେ ଆସନ୍ତୁ, ଆଜି ଆମର ବ୍ଲଗ୍ସରେ ଦେଖିବା ମା କେମିତି ଗୁପଚୁପ୍ ଖାଉଛନ୍ତି। ତାପରେ ମାଙ୍କର ମାର୍କେଟ ବୁଲା ଦେଖିବା ଆଉ ମାର୍କେଟରେ ପରିବାପତ୍ର ଦେଖିବା। ତା ଛଡ଼ା ଆଜି ବାବା ମଧ୍ୟ ଗାଁକୁ ଯିବେ, ସେଇଟା ମଧ୍ୟ ଦେଖିବା। ତ ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ଗୁପଚୁପ୍ ସପ୍। ଏଠି ଗୁପଚୁପ୍ ଆଉ ଆମର ଚାଟ୍, ଚାଉମିନ ଏସବୁ ମିଳେ। କେତେ ସୁନ୍ଦର ଭାବରେ ସେ ଭାଇନା ଜଣକ ସଜେଇଛନ୍ତି, ଦେଖନ୍ତୁ। ଏଠି ଦେଖିପାରୁଥିବେ ଆପଣମାନେ। ଏବେ ଦେଖନ୍ତୁ, ପରିବା ମାର୍କେଟ ଦେଖିବା। ଦେଖନ୍ତୁ, ମା ଏଇଠି ଆସିଛନ୍ତି ପରିବା କିଣିବା ପାଇଁ। ଶାଗ ନେଲେ। ଏଇଟା କୁଶଳ ଶାଗ, ବହୁତ ବଢ଼ିଆ ଲାଗେ। ମା ତାକୁ ବହୁତ ଭଲରେ ତିଆରି କରନ୍ତି, ବହୁତ ଟେଷ୍ଟି ଲାଗେ। ଏଠି ଦେଖନ୍ତୁ, ଫୁଲ ବିକ୍ରି କରୁଛନ୍ତି, ପିଆଜ, ମୂଳା, ଧନିଆ ପତ୍ର। ମାଉସୀ ଜଣକ ବହୁତ ଭଲ ମଣିଷ। ସେ ମାଙ୍କ ସହ ଟିକେ ଗପସପ କରନ୍ତି। ଦେଖନ୍ତୁ, ସେ ପ୍ରତ୍ୟେକ ଦିନ ପରିବା ନେଇ ଆସନ୍ତି। ଏଠି ଭାଇନା ଜଣକ ବିକ୍ରି କରୁଛନ୍ତି, ଏଠି ମାଉସୀ ମାନେ ବିକ୍ରି କରୁଛନ୍ତି। ଏଇଟା ମେନ୍ ରୋଡ଼ ସାଇଡ଼ରେ ଏମାନେ ବସିଛନ୍ତି। ପ୍ରତିଦିନ ଏମାନେ ପରିବା ବିକ୍ରି କରନ୍ତି। ଦେଖନ୍ତୁ, ମା ଶାଗ ନେଲେ, ଶାଗ କିଣିଛନ୍ତି। ମାଙ୍କ ହାତରେ ଦେଖିପାରୁଥିବେ ଶାଗ ଅଛି। ଦେଖନ୍ତୁ, ଶାଗ ନେଇଛନ୍ତି। ମା ଆଉ ମୁଁ ଯେହେତୁ ରହୁଛୁ, ତେଣୁ ଏ ଗୋଟାଏ ଶାଗ ହେଲେ ଆମର ହେଇଯିବ। ଏଇଠି ଶାଗ ପରେ ଆଳୁ କିଣା ଚାଲିଛି, ଟମାଟୋ କିଣା ଚାଲିଛି। ଆଳୁ ରେଟ୍ ଠିକ୍ ଠାକ୍ ଅଛି, ଟମାଟୋ ବି ଚଳିବ, ବେଶୀ ରେଟ୍ ବଢ଼ିନି। ଏଇଠି ଦେଖିପାରୁଥିବେ ଆପଣମାନେ। ଆମ ଚ୍ୟାନେଲରେ ଯଦି ଭିଜିଟ୍ କରୁଛନ୍ତି, ତାହେଲେ ଆମର ସବୁ ବ୍ଲଗ୍ସ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ। ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଏବେ ଦେଖିବା, ବାବା ଗାଁକୁ ଯାଉଥିଲେ, ତାଙ୍କୁ ମୁଁ ଷ୍ଟେସନ ନେଇଯାଇଥିଲି ଛାଡ଼ିବା ପାଇଁ। ଦେଖନ୍ତୁ, ବାବା ଟ୍ରେନରେ ଫାଇନାଲି ଉଠିଗଲେ। ଏବେ ଟ୍ରେନ୍ ଛାଡ଼ିବା ପାଇଁ ହର୍ନ ଦେଲା, ଟ୍ରେନ୍ ଛାଡ଼ିଲା। ଦେଖନ୍ତୁ, ବାବା ହସି ହସି ଯାଉଛନ୍ତି। ଦେଖନ୍ତୁ, ଏବେ ଚାଲନ୍ତୁ ଦେଖିବା ମା ରାତିରେ କ'ଣ ରୋଷେଇ କରୁଛନ୍ତି। ଏଇଠି ଦେଖିପାରୁଥିବେ, ମା ଆଜି, ମୁଁ କହିଲି ମାଙ୍କୁ ପିଠା କରିବା ପାଇଁ, ପିଠା ତିଆରି କରୁଛନ୍ତି, ମଣ୍ଡା ପିଠା। ଦେଖନ୍ତୁ, ନଡ଼ିଆ ପଡ଼ିଶା ଘରୁ ଗୋଟେ ଆଣିଲେ, ତାପରେ ଚିନି ସେଥିରେ ଦେଲେ, ସୁଜି ଥିଲା। ଏଇଠି ମଣ୍ଡା ପିଠା ବହୁତ ସୁନ୍ଦର ଭାବରେ ତିଆରି କରିଛନ୍ତି। ମାଙ୍କ ହାତ ରନ୍ଧା ମଣ୍ଡା ପିଠା ବହୁତ ଟେଷ୍ଟି ଲାଗେ ବୋଲି ଆମ ପଡ଼ିଶା ଲୋକମାନେ ବି କହନ୍ତି। ଦେଖନ୍ତୁ, ମା କେତେ ସୁନ୍ଦର ଭାବରେ ତିଆରି କରୁଛନ୍ତି। ଯଦି ଆପଣମାନେ ବି କେବେ ଏକୁଟିଆ ଅଛନ୍ତି ନା, ଯଦି ଆପଣ ଏକୁଟିଆ ବୋଲି ଫିଲ୍ କରୁଛନ୍ତି, ତାହେଲେ ମା ବାପାଙ୍କୁ ଆପଣଙ୍କ ପାଖରେ ରଖନ୍ତୁ। ଦେଖିବେ, ବହୁତ ହି ସୁଫଳ ମିଳିବ ଆପଣଙ୍କର। ଆପଣଙ୍କ ଜୀବନ ବହୁତ ସଫଳ ହେବ, ଆପଣ ଆଗକୁ ବଢ଼ିବେ ଭବିଷ୍ୟତରେ। ମା ବାପାଙ୍କର ସେବା କଲେ ନା କୋଟି ପୁଣ୍ୟ ମିଳିଥାଏ, ଭଗବାନ ବି କୃପା କରନ୍ତି। ତେବେ ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।